ନମସ୍କାର। କେବେ ଭାବିଛନ୍ତି କି ଆମର ଏହି ବିଶାଳ ଭାରତ ଦେଶ ପ୍ରକୃତିରେ ଚାଲେ କେମିତି? ଏହାକୁ ଗୋଟିଏ ବହୁତ ବଡ଼ ମସିନ୍ ବୋଲି ଭାବିପାରନ୍ତି, ଯାହାର ଅନେକଗୁଡ଼ିଏ ଅଂଶ ଅଛି ଆଉ ସବୁ ଏକାଠି କାମ କରନ୍ତି। ତେବେ ଆଜି ଆମେ ଭାରତ ସରକାରର ସେହି ଜଟିଳ କିନ୍ତୁ ଶୃଙ୍ଖଳିତ 3 ସ୍ତରୀୟ ବ୍ୟବସ୍ଥାକୁ ଟିକେ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ପ୍ରଶ୍ନଟା ଶୁଣିବାକୁ ଯେତିକି ସହଜ ଲାଗୁଛି, ତାର ଉତ୍ତର ସେତିକି ଜଟିଳ। ଟିକେ ଭାବି ଦେଖନ୍ତୁ, 140 କୋଟିରୁ ଅଧିକ ଲୋକ, ହଜାର ହଜାର ଭାଷା, ଅଲଗା ଅଲଗା ସଂସ୍କୃତି, ଏତେ ବିବିଧତା ଭିତରେ ସମସ୍ତଙ୍କୁ ଏକାଠି ବାନ୍ଧି ରଖିବା ଆଉ ସମସ୍ତଙ୍କ ପାଇଁ ଏକ ସୁଶାସନ ଦେବା, ଆମ ସମ୍ବିଧାନ ନିର୍ମାତାମାନଙ୍କ ପାଇଁ ଏହା ହିଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ତେବେ ଏହି ବିଶାଳ ବ୍ୟବସ୍ଥାର ସମାଧାନ କେମିତି ହେଲା? ହଁ, ଏହାକୁ ସରଳ କରିବା ପାଇଁ ଏକ 3 ସ୍ତରୀୟ ବ୍ୟବସ୍ଥା ତିଆରି କରାଗଲା। ସବା ଉପରେ କେନ୍ଦ୍ର, ତା ତଳକୁ ରାଜ୍ୟ ଆଉ ସବା ତଳେ ଅଛି ସ୍ଥାନୀୟ ସରକାର। ପ୍ରତ୍ୟେକ ସ୍ତରର ନିଜର କାମ ଅଛି, କିନ୍ତୁ ସେମାନେ ପରସ୍ପର ସହ ମିଶି ହିଁ ପୁରା ଦେଶକୁ ଚଳାନ୍ତି। ଆସନ୍ତୁ ଦେଖିବା ଏହା କେମିତି କାମ କରେ। ଚାଲନ୍ତୁ ଆମର ଯାତ୍ରା ଏହି ଶାସନ ପିରାମିଡର ସବା ଉପରୁ ଆରମ୍ଭ କରିବା, ଅର୍ଥାତ୍ କେନ୍ଦ୍ର ସରକାରରୁ। ଏହି ସରକାର ସମଗ୍ର ଦେଶ ପାଇଁ ନିଷ୍ପତ୍ତି ନିଏ। ଦେଶର ସୁରକ୍ଷା, ବୈଦେଶିକ ସମ୍ପର୍କ, ରେଳବାଇ ଏବଂ ମୁଦ୍ରା ଭଳି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ଏହାରି ଦାୟିତ୍ୱରେ ଥାଏ। ତ କେନ୍ଦ୍ର ସରକାରର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ହେଉଛି ରାଷ୍ଟ୍ରପତିଙ୍କର। ଏହାର ଅର୍ଥ ହେଲା ଦେଶର ସମସ୍ତ କାମ ଆନୁଷ୍ଠାନିକ ଭାବରେ ତାଙ୍କ ନାଁରେ ହିଁ ହୁଏ। ସେ ହେଉଛନ୍ତି ଆମ ରାଷ୍ଟ୍ରର ପ୍ରତୀକ ଏବଂ ପ୍ରଥମ ନାଗରିକ। କିନ୍ତୁ ପ୍ରକୃତ କ୍ଷମତା କ'ଣ ତାଙ୍କ ହାତରେ ଥାଏ? ଆଉ ତାର ଉତ୍ତର ହେଲା, ପ୍ରକୃତ ଶାସନ କ୍ଷମତା ଥାଏ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ମନ୍ତ୍ରୀ ପରିଷଦଙ୍କ ହାତରେ। ସମ୍ବିଧାନ ଅନୁସାରେ ରାଷ୍ଟ୍ରପତି ସେମାନଙ୍କ ପରାମର୍ଶ ଅନୁଯାୟୀ ହିଁ କାମ କରନ୍ତି। ଆଉ ଯେହେତୁ ଲୋକସଭାରେ ବହୁମତ ପାଇଥିବା ଦଳର ନେତା ହିଁ ପ୍ରଧାନମନ୍ତ୍ରୀ ହୁଅନ୍ତି, ଏହା ଶାସନକୁ ସିଧାସଳଖ ଲୋକଙ୍କ ସହିତ ଯୋଡ଼ିଥାଏ। ହଁ, କେନ୍ଦ୍ର ସରକାର ଏକା କାମ କରେନି। ଏହାକୁ ସାହାଯ୍ୟ କରିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଅଛି। ଯେମିତିକି ସଂସଦ ଦେଶ ପାଇଁ ଆଇନ ତିଆରି କରେ, ସୁପ୍ରିମକୋର୍ଟ ସମ୍ବିଧାନର ଯୋଗୱାଳି ସାଜେ ଆଉ ନିର୍ବାଚନ ଆୟୋଗ ଦେଶରେ ନିରପେକ୍ଷ ନିର୍ବାଚନ କରାଏ। ଏହିସବୁ ସଂସ୍ଥା ମିଶିଲେ ହିଁ ଦେଶର ଶାସନ ଠିକରେ ଚାଲେ। ଠିକ୍ ଅଛି, ଏବେ ଆମେ ପିରାମିଡର ଦ୍ୱିତୀୟ ସ୍ତରକୁ ଆସିବା, ଯାହା ହେଉଛି ରାଜ୍ୟ ସରକାର। ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାଜ୍ୟସ୍ତରର ପୁରା ସଂରଚନାଟା ପ୍ରାୟ କେନ୍ଦ୍ରର ଏକ ପ୍ରତିଛବି ବା ମିରର ଇମେଜ୍ ଭଳି। ଏହା ପଛରେ ଏକ ସୁଚିନ୍ତିତ କାରଣ ରହିଛି, ଯାହାଦ୍ୱାରା ପୁରା ଦେଶର ଶାସନରେ ଏକ ସମାନତା ରହିଥାଏ। ଦେଖନ୍ତୁ, ଯେମିତି କେନ୍ଦ୍ରରେ ରାଷ୍ଟ୍ରପତି ହେଉଛନ୍ତି ସାମ୍ବିଧାନିକ ମୁଖ୍ୟ, ଠିକ୍ ସେହିପରି ରାଜ୍ୟରେ ଥାନ୍ତି ରାଜ୍ୟପାଳ। ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତ କରନ୍ତି, ଆଉ ସେ ରାଜ୍ୟରେ କେନ୍ଦ୍ରର ପ୍ରତିନିଧି ଭାବରେ କାମ କରିବା ସହ ରାଜ୍ୟର ଶାସନ ବ୍ୟବସ୍ଥା ଉପରେ ମଧ୍ୟ ନଜର ରଖନ୍ତି। ଆଉ ସେହି ସମାନ ଢାଞ୍ଚାରେ, ଯେମିତି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ପ୍ରକୃତ କାର୍ଯ୍ୟନିର୍ବାହୀ, ରାଜ୍ୟରେ ସେହି ଭୂମିକା ନିଭାନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ବିଧାନସଭା ନିର୍ବାଚନରେ ଯେଉଁ ଦଳ ବହୁମତ ପାଏ, ତାଙ୍କ ନେତା ହିଁ ମୁଖ୍ୟମନ୍ତ୍ରୀ ହୁଅନ୍ତି ଏବଂ ରାଜ୍ୟର ଲୋକଙ୍କ ପାଇଁ ସିଧାସଳଖରୁ ଉତ୍ତରଦାୟୀ ରହନ୍ତି। ଆଉ ଶେଷରେ ଆଇନ ତିଆରି କରିବା କ୍ଷେତ୍ରରେ ମଧ୍ୟ ସେହି ସମାନତା ଦେଖାଯାଏ। ଯେମିତି ପୁରା ଦେଶ ପାଇଁ ସଂସଦ ଆଇନ ତିଆରି କରେ, ଠିକ୍ ସେମିତି ଗୋଟିଏ ରାଜ୍ୟ ପାଇଁ ସେହି କାମ ରାଜ୍ୟ ବିଧାନମଣ୍ଡଳ ବା ବିଧାନସଭା କରିଥାଏ। ଏହିପରି ଭାବରେ କେନ୍ଦ୍ର ଓ ରାଜ୍ୟର ଢାଞ୍ଚା ଆମ ସଂଘୀୟ ବ୍ୟବସ୍ଥାକୁ ମଜବୁତ କରେ। ଏବେ ଆସନ୍ତୁ ସେହି ସ୍ତର ବିଷୟରେ କଥା ହେବା, ଯାହା ଆମ ଦୈନନ୍ଦିନ ଜୀବନକୁ ସବୁଠୁ ବେଶୀ ପ୍ରଭାବିତ କରେ, ଆଉ ତାହା ହେଉଛି ସ୍ଥାନୀୟ ଶାସନ। ଆମ ଘର ପାଖର ରାସ୍ତା, ପିଇବା ପାଣି, ନାଳ ସଫାଇ ଏବଂ ଷ୍ଟ୍ରିଟ୍ ଲାଇଟ୍ ଭଳି ମୌଳିକ ସୁବିଧା ଏହି ସ୍ତରରେ ହିଁ ପରିଚାଳିତ ହୁଏ। ଏହାକୁ ହିଁ କୁହାଯାଏ ପ୍ରକୃତ ତୃଣମୂଳ ସ୍ତରର ଗଣତନ୍ତ୍ର। ଜାଣନ୍ତି, ବହୁତ ଦିନ ପର୍ଯ୍ୟନ୍ତ ଏହି ସ୍ଥାନୀୟ ସ୍ତର ପାଖରେ ଦେଶୀ କିଛି ପ୍ରକୃତ କ୍ଷମତା ନଥିଲା। କିନ୍ତୁ ଗୋଟିଏ ବର୍ଷ ସବୁକିଛି ବଦଳାଇଦେଲା, ଆଉ ସେହି ବର୍ଷଟି ହେଉଛି 1992। ଏହି ବର୍ଷ ହିଁ ଐତିହାସିକ 73ତମ ଓ 74ତମ ସମ୍ବିଧାନ ସଂଶୋଧନ ପାରିତ ହେଲା, ଯାହା ସ୍ଥାନୀୟ ସରକାରଙ୍କୁ ସାମ୍ବିଧାନିକ ମାନ୍ୟତା ଦେଲା ଏବଂ ଶାସନକୁ ପ୍ରକୃତ ଅର୍ଥରେ ଲୋକଙ୍କ ଦ୍ୱାରମୁହଁରେ ପହଞ୍ଚାଇଲା। ଗାଁଗୁଡ଼ିକରେ ଏହି ବ୍ୟବସ୍ଥାକୁ କୁହାଯାଏ ପଞ୍ଚାୟତି ରାଜ। ଏହାକୁ ଏକ 3 ପାହାଚିଆ ସିଢ଼ି ବୋଲି ଭାବିପାରନ୍ତି। ସବା ତଳେ ଗାଁ ସ୍ତରରେ ଗ୍ରାମ ପଞ୍ଚାୟତ, ତାପରେ କିଛି ଗାଁକୁ ନେଇ ବ୍ଲକ ସ୍ତରରେ ପଞ୍ଚାୟତ ସମିତି, ଆଉ ସବା ଉପରେ ପୁରା ଜିଲ୍ଲା ପାଇଁ ଜିଲ୍ଲା ପରିଷଦ। ଏହା କ୍ଷମତାର ବିକେନ୍ଦ୍ରୀକରଣକୁ ସୁନିଶ୍ଚିତ କରେ। ଆଉ ସହରମାନଙ୍କ ପାଇଁ କ'ଣ? ସେମାନଙ୍କ ପାଇଁ ମଧ୍ୟ ଏକ ସମାନ୍ତରାଳ ବ୍ୟବସ୍ଥା ଅଛି। ଯେଉଁ ଅଞ୍ଚଳ ଗାଁରୁ ସହର ହେଉଛି, ସେଠାରେ ନଗର ପଞ୍ଚାୟତ, ଛୋଟ ସହର ପାଇଁ ପୌର ପରିଷଦ ବା ମ୍ୟୁନିସିପାଲିଟି ଏବଂ ବଡ଼ ବଡ଼ ମହାନଗର ପାଇଁ ମହାନଗର ନିଗମ ବା ମ୍ୟୁନିସିପାଲ କର୍ପୋରେସନ ସହରର ସୁବିଧା ଅସୁବିଧା ଦେଖେ। ଠିକ୍ ଅଛି, ତ ଆମ ପାଖରେ ଏହି 3ଟି ଅଲଗା ଅଲଗା ସ୍ତର ଅଛି, କେନ୍ଦ୍ର, ରାଜ୍ୟ ଆଉ ସ୍ଥାନୀୟ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ଏମାନେ ସବୁ କେମିତି ଏକାଠି ସୁରୁଖୁରୁରେ କାମ କରନ୍ତି? କେଉଁ ଆଇନଗତ ଆଉ ଆର୍ଥିକ ବ୍ୟବସ୍ଥା
ଏମାନଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିଛି। ଚାଲନ୍ତୁ ଜାଣିବା। ସମ୍ବିଧାନରେ ଏଥିପାଇଁ ଏକ ବହୁତ ଚାଲାକ ସମାଧାନ ଅଛି। ଏହା ଏକ ନିୟମ ପୁସ୍ତକ ଭଳି, ଯେଉଁଥିରେ 3ଟି ତାଲିକା ଅଛି। କେନ୍ଦ୍ର ତାଲିକାର ବିଷୟ, ଯେମିତିକି ପ୍ରତିରକ୍ଷା, ଉପରେ କେବଳ କେନ୍ଦ୍ର ଆଇନ କରିପାରିବ। ରାଜ୍ୟ ତାଲିକାର ବିଷୟ, ଯେମିତିକି ପୁଲିସ, ଉପରେ ରାଜ୍ୟର ଅଧିକାର। ଆଉ ଯୁଗ୍ମ ତାଲିକାର ବିଷୟ, ଯେମିତିକି ଶିକ୍ଷା, ଉପରେ ଉଭୟ ଆଇନ କରିପାରିବେ। କିନ୍ତୁ ହଁ, ଯଦି ବିବାଦ ହୁଏ, ତେବେ କେନ୍ଦ୍ରର ଆଇନ ହିଁ ମାନ୍ୟ ହେବ। କେବଳ କ୍ଷମତା ନୁହେଁ, ପଇସାର କଥା ବି ତ ଅଛି ନୁହେଁ କି? ତେଣୁ ଅର୍ଥ ଆୟୋଗ ବୋଲି ଏକ ସ୍ୱାଧୀନ ସଂସ୍ଥା ଅଛି। ଏହାର କାମ ହେଲା କେନ୍ଦ୍ର ସରକାର ନିଜ ଟିକସ ଆୟରୁ କେତେ ଅଂଶ ରାଜ୍ୟମାନଙ୍କୁ ଦେବ ତାର ସୁପାରିଶ କରିବା। ଏହାଦ୍ୱାରା ଦେଶର ସବୁ ଅଞ୍ଚଳର ସମାନ ବିକାଶ ହେବାରେ ସାହାଯ୍ୟ ମିଳେ। ଆଉ ଗୋଟିଏ ଶେଷ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଆମ ଶାସନ ବ୍ୟବସ୍ଥା ପଥରରେ ଲେଖା ହୋଇନାହିଁ। ଏହା ସମୟ ସହିତ ବଢ଼ିଛି ଆଉ ବଦଳିଛି ମଧ୍ୟ। 1956ରେ ଭାଷା ଆଧାରରେ ରାଜ୍ୟ ପୁନର୍ଗଠନ ଠାରୁ ଆରମ୍ଭ କରି 1992ରେ ସ୍ଥାନୀୟ ସରକାରଙ୍କୁ କ୍ଷମତା ଦେବା ଏବଂ ନିକଟରେ ଜିଏସ୍ଟି ଲାଗୁ ହେବା ପର୍ଯ୍ୟନ୍ତ ଏହା ଏକ ନିରନ୍ତର ବିକାଶଶୀଳ ପ୍ରକ୍ରିୟା। ତେବେ ଯେତେବେଳେ ଆମେ ଏସବୁକୁ ଏକାଠି ଦେଖିବା, ଆମକୁ କ'ଣ ମିଳେ? ଆମକୁ ମିଳେ ଏକ ଅବିଶ୍ୱାସନୀୟ ବହୁସ୍ତରୀୟ ବ୍ୟବସ୍ଥା, ଏକ ଜଟିଳ କିନ୍ତୁ ସୁଚିନ୍ତିତ ଢାଞ୍ଚା, ଯାହା ଗୋଟିଏ ପଟେ ଦେଶର ଏକତାକୁ ବଜାୟ ରଖେ ଏବଂ ଅନ୍ୟପଟେ ଆଞ୍ଚଳିକ ବିବିଧତା ଓ ସ୍ୱାୟତ୍ତତାକୁ ସମ୍ମାନ ଦିଏ। ଏହି ସନ୍ତୁଳନ ହିଁ ଏହାର ସବୁଠୁ ବଡ଼ ଶକ୍ତି। ଏହି ଢାଞ୍ଚା ଅତୀତରେ ବହୁତ ବଡ଼ ବଡ଼ ଆହ୍ୱାନର ସାମ୍ନା କରିଛି, କିନ୍ତୁ ବଦଳୁଥିବା ସମୟରେ ଭବିଷ୍ୟତକୁ ଦେଖିଲେ ଏହା ସାମ୍ନା କରିବାକୁ ଥିବା ପରବର୍ତ୍ତୀ ବଡ଼ ପରୀକ୍ଷା କ'ଣ ହୋଇପାରେ? ଏହି ପ୍ରଶ୍ନ ସହିତ ଆଜିର ଆଲୋଚନା ଏତିକିରେ ଶେଷ କରୁଛି। ଦେଖିଥିବାରୁ ଧନ୍ୟବାଦ।